ମୁଁ ବି ଭାବୁଛି କ'ଣ ଆଜି ଗୋଟେ ଏମିତି ଜିନିଷ ଖାଇବି ଯେଉଁଟା ପୁରା ଗରମ ପୁରା ହୁଳୁ ହୁଳୁ ହେଇକି ପୁରା ବାହାରୁଥିବ ତାହେଲେ ତମକୁ ମୁଁ ଚାଇନିଜ୍ ଖାଇବାକୁ ଦେବି ପୁରା ହୁଳୁ ହୁଳୁ ହଉଥିବ ଚାଇନିଜ୍ କମ୍ବରେ 6-1.5 ଆମର ଆସୁଛି ଗାର୍ଲିକ୍ ଫ୍ରାଇଡ଼୍ ରାଇସ୍ ସେଜୱାନ୍ ନୁଡ଼ଲ୍ସ ଚିଲି ପନିର ଚିଲି ମସରୁମ୍ ଭେଜ୍ ମଞ୍ଚୁରିଅନ୍ ହଟ୍ ଗାର୍ଲିକ୍ ସୋୟାବିନ୍ 100 ଟଙ୍କାରେ 6 ଆଇଟମ୍ ମିଳୁଛି ଚାଇନିଜ୍ର ସବୁ ଟେଷ୍ଟ ଆପଣ ପାଇପାରିବେ ଥରେ ଆସିକି ଟ୍ରାଏ କରିବା କଥା ମୁଁ ବି ଆକ୍ଚୁଆଲି ଶର୍ମା ଖାଇବାକୁ ଚାହୁଁଥିଲି ବହୁତ ଦିନ ହେଲାଣି ଆଜି ଖାଇବି ଏବଂ ଆପଣଙ୍କୁ ଜଣେଇବି ଯେ ପ୍ରକୃତରେ ଶର୍ମାଟା କେତେ ଟେଷ୍ଟି ଆଉ ଦେହ ପାଇଁ କେତେ ଭଲ ନମସ୍କାର ନ୍ୟୁଜ୍ ଆଡ଼ା ଓଡ଼ିଶାର ଫୁଡ଼ ଆଡ଼ା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ ନମସ୍କାର ମୁଁ ସୁରଜ ସୁରଜ ହଁ ଶୀତୁଆ ସନ୍ଧ୍ୟା ହଁ ଶୀତୁଆ ସନ୍ଧ୍ୟାରେ ମୁଁ ଖାଲି ଗରମ ଗରମ ଚିକେନ୍ ମୋର ମନେ ପଡ଼ୁଛି ମଟନରୁ ଚିକେନକୁ ଆସିଗଲାଣି ବାଧ୍ୟ ସନ୍ଧ୍ୟାବେଳେ କ'ଣ ମଟନ ଖାଇବି ନା କ'ଣ ଖାଇଦିଏ ଚିକେନ୍ ବେଳେବେଳେ ଟିକେ ଖାଇବି ନା ଅବଶ୍ୟ ଏଇ ଯେଉଁ ଶୀତଟା ପଡ଼ୁଛି ଏମିତିରେ ଯଦି ଚିକେନ୍ ଟିକେ ଖାଇଦେଲେ ବଡିଟା ଆକ୍ଟିଭ୍ ହେଇଯିବ ମାନେ ଗରମ ହେଇଯିବ ବୁଝିପାରୁଛ ତ ତାପରେ ମୁଁ ବି ଭାବୁଛି କ'ଣ ଆଜି ଗୋଟେ ଏମିତି ଜିନିଷ ଖାଇବି ଯେଉଁଟା ପୁରା ଗରମ ପୁରା ହୁଳୁ ହୁଳୁ ହେଇକି ପୁରା ବାହାରୁଥିବ ତାହେଲେ ତମକୁ ମୁଁ ଚାଇନିଜ୍ ଖାଇବାକୁ ଦେବି ଚାଇନିଜ୍ ଅବଶ୍ୟ ଭଲ ଲାଗେ ସେ ବାହାଙ୍କି କହିକି ଚାଇନିଜ୍ ଖାଇଲେ ଭଲ ଲାଗେ ଚାଇନିଜ୍ ତମକୁ ଖାଇବାକୁ ଦେବି ପୁରା ହୁଳୁ ହୁଳୁ ହଉଥିବ ଆଚ୍ଛା କେଉଁଠି କ'ଣ ଖାଇବା ଆଜି ଆମେ ମୁଁ ଭାବୁଛି ଜାଗମରା ଯେଉଁ ଖାଉଗଳି ଅଛି ସେ ଖାଉଗଳିକି ଯିବା ସେଠି ବିଭିନ୍ନ ଭେରାଇଟି ଅଛି ଆଚ୍ଛା ସେଠି ମୁଁ ବି ଚିକେନ୍ର ବହୁତ ଭେରାଇଟି ପାଇବି ତମେ ବି ଭେଜ୍ର ବହୁତ ଭେରାଇଟି ପାଇବ ହଉ ଚାଲ ତାହେଲେ ସେଠି ପଳେଇବା ଆଉ ବେଶୀ ଡେରି କରିବା ଚାଲ ଆସ ସୁରଜ ଏଇ ଜାଗାଟା ସବୁବେଳେ ମାନେ ପୁରା ହାରା ଭରା ଦେଖାଯାଏ ଏଠି ଆସିଲେ ଭାରି ଖୁସି ଲାଗେ ମାନେ ଲୋକ ଗୁଡା ସବୁ ଖାଉଛନ୍ତି ସବୁ ଖାଇବାରେ ବ୍ୟସ୍ତ ଖାଉଛନ୍ତି ମାନେ ଆମର ଯୋଉଟା ଧର୍ମ ମୁଁ ଦେଖୁଛି ମୋ ଭଳିଆ ତମ ଭଳିଆ ବହୁତ ଲୋକ ଅଛନ୍ତି ଯେ ଖାଉଛନ୍ତି ମାନେ ଆମ ଧର୍ମକୁ ଏମାନେ ସବୁ କର୍ମରେ ପରିଣତ କରୁଛନ୍ତି ଆମେ ବି କରୁଛେ ଆମେ ବି କରିବା ଚାହୁଁଛୁ ଏତେ ଲୋକ ଖାଉଛନ୍ତି ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ ଖୁସି ଲାଗେ ଯାହା ହଉ ବିଶ୍ୱାସ କର ଖା ରହା ଇଣ୍ଡିଆ ତେବେ ଆମେ ପହଞ୍ଚିଗଲୁ ଖାଉଗଳିରେ ଜାଗମରାର ବର୍ତ୍ତମାନ ମୁଁ ଚିକେନ୍ କ'ଣ ଅଛି ଖୋଜୁଛି ତମେ ତମର କ'ଣ ଚାଇନିଜ୍ ଆଇଟମ୍ ହୁଳୁହୁଳିଆ କ'ଣ କହୁଛ ହୁଳୁହୁଳିଆ ଆଇଟମ୍ ଖୋଜ ତାପରେ ଆମେ ଦର୍ଶକଙ୍କୁ ଜଣେଇବା ଯେ ଜାଗମରା ଖାଉଗଳି ଆସିଲେ କ'ଣ କ'ଣ ଖାଇବାକୁ ମିଳିବ ରାଇଟ୍ ତାହେଲେ ଆଜି ପୁରା ଖୋଜାଖୋଜି ହେଇକି ଖୋଜାଖୋଜି ହେଇକି ଏକାଠି ତାପରେ ହବା ତାପରେ ଖାଇବା ଖିନ୍ବିନ୍ କରିବା ପୁରା ହଁ ଚାଲ ପ୍ରଥମେ ତମେ ଖୋଜ ସୁରଜ କେଉଁଠି ଅଛି ମୁଁ ଜାଣିନି ସେ କ'ଣ ବୁଲିକି ଖାଉଥିବ କେଉଁଠି କ'ଣ ଦେଖୁଥିବ ମୁଁ ବର୍ତ୍ତମାନ ଜାଗମରାର ସେ ଖାଉଗଳି ଭିତରେ ଅଛି ମୋର ଆସି ଟିକେ ଶର୍ମା ଖାଇବାକୁ ଇଚ୍ଛା ହେଉଛି ମୁଁ ଆପଣଙ୍କୁ ଶର୍ମାର ଇତିହାସର କିଛି କଥା କହିବି 18-19 ଶତାବ୍ଦୀର ପାଖାପାଖି ସମୟରେ ତୁର୍କୀରେ ଏଇ ଶର୍ମା ଆରମ୍ଭ ହୋଇଥିଲା ହଁ ଚିକେନ୍କୁ ଏକ ରଡ଼୍ ଭିତରେ ବା ଏକ କାଠି ଭିତରେ ତାକୁ ବୁଲେଇ ବୁଲି ତାକୁ ପୋଡ଼ୁଥିଲେ ଆଉ ତାକୁ ଖାଉଥିଲେ ତ ମୋ ପଛପଟେ ସେମିତି ଏକ ଶର୍ମା ଅଛି ଆପଣ ଦେଖିପାରୁଥିବେ ସେଇଟା ହେଉଛି ଶର୍ମା ଆଉ ବହୁତ ଟେଷ୍ଟ ଲାଗେ ବୋଲି ମୁଁ ଶୁଣିଛି ଆଜି ଟେଷ୍ଟ କରିବି ଖାଉଗଳିରେ ଏଇ ଭାଇଙ୍କି ମୁଁ କହିବି ବର୍ତ୍ତମାନ ମୋ ପାଇଁ ଗୋଟେ ସାଲାଡ଼ ସହ ମିଶେଇକି ଗୋଟେ ଶର୍ମା ଦେବେ ଭାଇ ମୋର ଗୋଟେ ସାଲାଡ଼ ସହ ଶର୍ମା ବର୍ତ୍ତମାନ ଆଜ୍ଞା ମୁଁ ଡିସାଇଡ଼ କ'ଣ କରିବି ମାନେ ମୁଁ କିଛି ବୁଝିପାରୁନି ଏଠି ତ ବହୁତ ଗୁଡ଼ାଏ ଦୋକାନ ଅଛି କିନ୍ତୁ ମୁଁ ଡିସାଇଡ଼ କରିଛି ଯେହେତୁ ପୁରା ଗୋଟେ ଗରମ ହୁଳୁହୁଳିଆ ଜିନିଷ ଖାଇବି ତ ଚାଇନିଜ୍ ଭେଜ୍ କମ୍ବୋ ମୋ ପାଇଁ ଗୋଟେ ବେଷ୍ଟ ରହିବ ପୁରା ବାଡ଼େଇବି ମାନେ ଅଲଗା ପ୍ରକାର ବାଡ଼େଇବି ପୁରା ଛିନ୍ଛତର କରିଦେବି ତେବେ ଆଜ୍ଞା ବର୍ତ୍ତମାନ ମୁଁ ଯିବି ଚାଇନିଜ୍ ଭେଜ୍ କମ୍ବୋ ପାଖକୁ ଆଉ ଖାଇବି ଚାଇନିଜ୍ ଭେଜ୍ କମ୍ବୋ ତେବେ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଠିଆ ହେଇଛି ଏଇଟା ହେଉଛି ଚାଇନିଜ୍ ଭେଜ୍ କମ୍ବୋର ଦୋକାନ ଆପଣମାନେ ଦେଖିପାରୁଥିବେ ତ ଆମେ ତା ଭିତରେ ଆମେ ଭାଇନାଙ୍କ ସାଙ୍ଗରେ କଥା ହେଇଯିବା ବା ଭାଇ ସାଙ୍ଗରେ କଥା ହେଇଯିବା ବା ଆଜ୍ଞା ସାଙ୍ଗରେ କଥା ହେଇଯିବା ବା ସାର୍ ସାଙ୍ଗରେ କଥା ହେଇଯିବା ଯେ ସେ କ'ଣ କ'ଣ ଦେଉଛନ୍ତି ତାଙ୍କର ଭେଜ୍ କମ୍ବୋରେ ପ୍ରଥମତଃ ଭାଇ ଗୁଡ୍ ଇଭିନିଂ ନମସ୍କାର କ'ଣ କ'ଣ ଭାଇ ମାନେ କ'ଣ ରହିଛି ତମ ସ୍ପେଶିଆଲିଟି କୁହ ଚାଇନିଜ୍ ପ୍ଲେଟର ରହୁଛି ଚାଇନିଜ୍ କମ୍ବୋ ଚାଇନିଜ୍ କମ୍ବୋରେ 6-1.5 ଆମର ଆସୁଛି 6-1.5 ହେଲା ଗାର୍ଲିକ୍ ଫ୍ରାଇଡ଼୍ ରାଇସ୍ ସେଜୱାନ୍ ନୁଡ଼ଲ୍ସ ଚିଲି ପନିର ଚିଲି ମସରୁମ୍ ଭେଜ୍ ମଞ୍ଚୁରିଅନ୍ ହଟ୍ ଗାର୍ଲିକ୍ ସୋୟାବିନ୍ ଭାଇ ଏ 6 ଆଇଟମ୍କୁ କେତେ ଟଙ୍କା
মানে ছটা আইটম কু মাত্র 100 টাকা আৰু ভাই এই যে ডবা গুড়া খোলা হয়নি এতিয়া কোন আছে আচ্ছা আচ্ছা মানে ইন্ডিয়ান কম্বো বি এনজয় কৰি পাৰিবে লোক চাইনিজ কম্বো বি এনজয় কৰি পাৰিবে মু আজি খাইবি ভাই চাইনিজ কম্বো কারণ চাইনিজ লোক মানে টিকে ভারি অ্যাট্রাক্টিভ সিং হং সিং করতে তো মু সেইভাবে গোটে চাইনিজ কম্বো খাইবি তবে ভাই না মো গোটে চাইনিজ কম্বোটে গোটে পুরা মশলা মারিকি গোটে বনাও ମୁଁ ଛିଡ଼ା ହେଇଛି ଜାଗମରାର ଖାଉଗୋଳିର ଆର୍ଏଫ୍ସି ଦୋକାନରେ ଆର୍ଏଫ୍ସି ହେଉଛି ଦୋକାନର ନାଁ ତ ଏଇଠି ଅଛନ୍ତି ଦେଖନ୍ତୁ ଶର୍ମା ସିଏ ପ୍ରସ୍ତୁତ କରୁଛନ୍ତି ଭାଇ ଆପଣଙ୍କ ନାଁଟା ଇସ୍ମାଇଲ୍ ଖାନ୍ ଇସ୍ମାଇଲ୍ ଖାନ୍ ଏ ଶର୍ମାର ପ୍ରକୃତ ଟେଷ୍ଟଟା କ'ଣ ଶର୍ମାର ଆର୍ବିଆନ୍ ଷ୍ଟାଇଲ୍ର ଶର୍ମା ଅଛି ଏଇଟା ଆର୍ବିଆନ୍ ଷ୍ଟାଇଲ୍ର ଶର୍ମା ଚଟପଟି ବି ରହେ ଏମିତି ଯାହାକୁ ପ୍ଲେନ୍ ବି ଦରକାର ପ୍ଲେନ୍ ବି ରହେ ତନ୍ଦୁରୀ ଆଇଟମ୍ଟା ବିନା ତେଲରେ ବିନା ମସଲା କମ୍ ମସଲାରେ ଏଇଟା ଭଲ ବିନା ତେଲ ଏଇଟା ହେଲ୍ଦି ପାଇଁ ବହୁତ ଭଲ ଜିମ୍ ପିଲାମାନେ ତ କମ୍ପଲ୍ସରି ଏଇଟା ଖାଉଛନ୍ତି ତାଙ୍କ ହେଲ୍ଥ ପାଇଁ ଜିମ୍କୁ ଯାଉଛନ୍ତି ଯାହା ସେ ସୂଚନା ଦେଉଛନ୍ତି ଯେ ସେମାନେ ଏଇ ଶର୍ମା ହିଁ ଖାଉଛନ୍ତି ଖାଲି ବୋନ୍ଲେସ୍ ଚିକେନ୍ଟା ନା ପ୍ରୋଟିନ୍ ପାଇଁ ଆର୍ଏଫ୍ସି ଶର୍ମାର କ'ଣ ସ୍ପେଶାଲିଟିଜ୍ ରହିଛି ସ୍ପେଶାଲ ଆମର ଆର୍ଏଫ୍ସି ଶର୍ମା ରୋଲ୍ ବି ଅଛି ଯେଉଁଟା ଆମର କିପ୍ସ ଚିକେନ୍ ତନ୍ଦୁରୀ ଚିକେନ୍ ମିକ୍ସ ହେଇକି ରହୁଛି ସେଇଟା ଗୋଟେ ସ୍ପେଶାଲ ରୋଲ୍ ଅଛି ତା ଦେହରେ ଚିଜ୍ ଗ୍ରୀନ୍ ସାଲାଡ଼ ଆହୁରି ଏକ୍ସଟ୍ରା ରହୁଛି ଆଉ ତ ନର୍ମାଲ ଯିଏ ଚାହିଁବେ ତ କ୍ୟାବେଜ୍ ଅନିଅନ୍ ରହୁଛି ଶର୍ମା ରହୁଛି ତା ଦେହରେ ଚିକେନ୍ କ୍ୟାବେଜ୍ ଅନିଅନ୍ ସସ୍ ତିନିଟା ଚାରିଟା ପ୍ରକାର ଅଛି ସେ ସସ୍ ପଡ଼ିକି ରୋଲ୍ ଦିଆହେଉଛି ପ୍ଲସ୍ ପ୍ଲେଟ୍ରେ ଆପଣ ସ୍ପୁନ୍ରେ ଖାଇପାରିବେ ସ୍ପୁନ୍ରେ ଯେ ରୁଟି ନ ପସନ୍ଦ ହେବ ରୁଟି ବି ରୁମାଲ ରୁଟି ସାଙ୍ଗରେ ଦିଆହେଉଛି ରୋଲ୍ ଆଉ ପ୍ଲେଟ୍ରେ ବି ସ୍ପୁନ୍ରେ ବି ଖାଇପାରିବେ ତେବେ ଯେଉଁମାନେ ଆପଣ ଜାଣୁଥିବେ ଯେଉଁମାନେ ହେଲ୍ଥ କନସିୟସ୍ ଅଛନ୍ତି ଯେଉଁମାନେ ନିଜ ଶରୀରକୁ ଠିକ୍ ଭାବରେ ରଖିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଶର୍ମାଟା ନିହାତି ଭଲ ଖାଲି ଆମେ ତାଙ୍କୁ ପଚାରିବା ଏବେ ଯେ ଆର୍ଏଫ୍ସି ଷ୍ଟଲ୍ରେ ଯେଉଁ ଜାଗମରାର ଖାଉଗୁଡ଼ା ଯେଉଁ ଆର୍ଏଫ୍ସି ଷ୍ଟଲ୍ ଅଛି ଆଉ କ'ଣ କ'ଣ ଏଠି ଆପଣଙ୍କର ମିଳେ ଏଠି ଆମର ବୋଷ୍ଟେଡ଼୍ ଆଇଟମ୍ର ଆର୍ଏଫ୍ସି ଚିକେନ୍ ରହୁଛି ଲେଗ୍ ୱିଙ୍ଗସ୍ ପପ୍କର୍ଣ୍ଣ ଷ୍ଟିପ୍ ଆଉ ସ୍ପେଶାଲ ଆମର ଆର୍ଏଫ୍ସିର ଚିକେନ୍ ଚିଜା ସେଇଟା ଚିଜ୍ ମେଲ୍ଟ ହେଇକି ଦିଆଯାଏ ଆଉ କୋମ୍ବୋ ବି ନେଇପାରିବେ ଯେମିତି ଗୋଟେ ଫ୍ୟାମିଲି ପ୍ୟାକ୍ ମିଳୁଛି ମିଳୁଛି ଅଲ୍ ଆଇଟମ୍ ମିଶାଇ ଗୋଟେ କୋଲ୍ଡ ଡ୍ରିଙ୍କସ୍ ତା ଦେହରେ ଆହୁରି ଅଫର୍ ସବୁ ଅଛି ଆଉ ତେବେ ମୋର ଶର୍ମା ବର୍ତ୍ତମାନ ରେଡ଼ି ହେଲାଣି ମୋତେ ପାଟିରେ ଲାଳ ଆସିଲାଣି ମୁଁ ବି ଆକ୍ଚୁଆଲି ଶର୍ମା ଖାଇବାକୁ ଚାହୁଁଥିଲି ବହୁତ ଦିନ ହେଲାଣି ଆଜି ଆପଣଙ୍କୁ ଆଜି ଖାଇବି ଏବଂ ଆପଣଙ୍କୁ ଜଣେଇବି ଯେ ପ୍ରକୃତରେ ଶର୍ମାଟା କେତେ ଟେଷ୍ଟି ଆଉ ଦେହ ପାଇଁ କେତେ ଭଲ ମୋର ଭେଜ୍ କମ୍ବୋ ପଳେଇ ଆସିଲା ବର୍ତ୍ତମାନ ମୁଁ ଜାଣିବାକୁ ଚାହେଁ ଯେ ପୂର୍ଣ୍ଣେନ୍ଦୁ କେଉଁଠି ଅଛନ୍ତି ଏଠି ପୂର୍ଣ୍ଣେନ୍ଦୁ ଦେଖାଯାଉ ଏରେ ହେଇ ରେ ଆରେ ଓ ଓ ବାବୁ ଏଇ ଆସ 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 କ'ଣ ଆଣିଛ ତମେ ଆଜି ମୋର ଶର୍ମା କ'ଣ ଶର୍ମା ବାବାଲୋ ଶର୍ମା ଆରବରେ ବୁଲୁଛି ଆରବ ଫାରବରେ ବୁଲୁଛ ଦେଖ ପ୍ରଥମେ ଆଗ ମୁଁ ଦର୍ଶକଙ୍କୁ ଦେଖେଇବି ହେଲା ଏଇଟା ହେଉଛି ଶର୍ମା ଚିକେନ୍ ଶର୍ମା ଚିକେନ୍ ଅଛି ଚିଜ୍ ଅଛି ସାଲାଡ଼ ଅଛି ଏଇଟା କୁଆଡ଼େ ଜିମ୍ ଯେଉଁମାନେ ଯାଆନ୍ତି ଖାଆନ୍ତି ମୁଁ ତ ଜୀବନରେ ଜିମ୍ ଯାଇନ ଆଚ୍ଛା ଶୁଣ ତମେ ଯାଇକି ଆରବରେ ବୁଲିଲ ମୁଁ ୟା ଭିତରୁ ଚାଇନାରୁ ପଳେଇ ଆଇଲି ଚାଇନାରୁ ପଳେଇ ଆଇଲି ଦୁଇଟା ଦେଶ ଆମେ ବୁଲିଗଲେ ଚାଇନିଜ୍ ଭେଜ୍ କମ୍ବୁ ବୁଝିଲ ଚାଇନିଜ୍ ଭେଜ୍ କମ୍ବୁ 100 ଟଙ୍କାରେ 6 ପ୍ରକାର ଆଇଟମ୍ ଏଇଟା ଷ୍ଟିମ୍ ରାଇସ୍ ଏଇଟା ହେଉଛି ନୁଡଲ୍ସ ଏଇଟା ହେଉଛି ଭେଜ୍ ତାଙ୍କର ମଞ୍ଚୁରିଆନ୍ ଏଇଟା ବି ଗୋଟେ ଭେଜ୍ ମଞ୍ଚୁରିଆନ୍ କିନ୍ତୁ ଏଇଟା ଅଲଗା ଟାଇପ୍ର ଗୋଟେ ଅଲଗା ପ୍ରଜାତି ହେଲା ଆଉ ଇଏ ହେଉଛି ମସରୁମ୍ ଚିଲି ଆଉ ସିଏ ହେଉଛି ପନିର୍ ଚିଲି ତମେ ତିନିଟା ଚାମଚ କାହିଁକି ଆଣିଛ ସିଏ ଦେଇଛନ୍ତି ବା ଖେଞ୍ଚିକି ନୁଡଲ୍ସଟା କ'ଣ ସେଇ ଚାମଚରେ ଖାଇବ ନୁଡଲ୍ସ ପାଇଁ କଣ୍ଟା ଚାମଚ ତମେ ଚାଇନାରେ ଟିକେ ଅଧିକ ବୁଲିଲ ସୁପ୍ ପିଇବା ମୁଁ ଆରବରେ ବୁଲିଲି ଏଇଟା ହେଉଛି ଶର୍ମା ଆଚ୍ଛା ଶର୍ମା ଶର୍ମା ମୋ ପାଟିରେ ଯାହା ଆସୁଥିବ ଶର୍ମା ଆଉ ହଁ ଶର୍ମା ଏଇଟା ଗୋଟେ କାଠର ଚାମଚ କିନ୍ତୁ ମୁଁ ତ ତମେ ଜାଣିଛ ମୋର ତ ହାତ ହେଉଛି ତ ମୁଁ ନିହାତି ହାତର ଟେଷ୍ଟ କଲେ ହିଁ ଦର୍ଶକଙ୍କୁ କହିପାରିବି ଯେ ପ୍ରକୃତରେ କ'ଣ ଟେଷ୍ଟ ପ୍ରଥମ ଥର ପାଇଁ ଶର୍ମା ଫାଷ୍ଟ ଇଏରେ କହିବନି ଧୀରେ ଧୀରେ କୁହ ଧୀରେ ଧୀରେ କୁହ ଭଲ ହେଇଛି ବଢ଼ିଆ ହେଇଛି ମାନେ କାଲିଠୁ ଜିମ୍ ଯିବ ନା ଜିମ୍କୁ କେବେ ଜୀବନରେ ଯାଇନି ହତରେ ଶର୍ମାର ଟେଷ୍ଟ ହେଉଛି ଚିକେନ୍ଟା ପୁରା ସଫ୍ଟ ଆଉ ତାକୁ ପୋଡ଼ା ହେଇଛି ବହୁତ କମ୍ ତେଲ ମସଲା ଆଚ୍ଛା ମାନେ ବହୁତ ମାନେ ବହୁତ କମ୍ ଆଚ୍ଛା ପୁରା ବଢ଼ିଆ ହେଇଛି ବଢ଼ିଆ ଟେଷ୍ଟ ପୂର୍ଣ୍ଣେନ୍ଦୁ ମୁଁ ତମକୁ ପଚାରିବି ଯଦି 10 ରେଟିଂ ଦିଆ ହେବ କେତେ ଦେବ ରେଟିଂ ମୁଁ 9 ଦେବି 9 ଦେବି ଶର୍ମା ଖାଆନ୍ତୁ ଶର୍ମା ଖାଆନ୍ତୁ ଶର୍ମା ଖାଆନ୍ତୁ ଜିମ୍ ଯାଆନ୍ତୁ ଯେଉଁମାନେ ଜିମ୍ ଯାଆନ୍ତି ସେମାନେ ଶର୍ମା ଖାଆନ୍ତି ସେମାନେ ଶର୍ମା ଖାଆନ୍ତି ମାନେ ବେଶୀ ତେଲ ମସଲା ଯେହେତୁ ନୁହଁ ତାପରେ ଦେହକୁ ପ୍ରୋଟିନ୍ ଦେବାରେ ବି କାମ କରୁଛି କାମ କରୁଛି ତ ମୋଷ୍ଟ ନିହାତି ଭାବରେ ଖାଉଥିବେ ଯେଉଁମାନେ ପିଆଜ ଦେଖ ପିଆଜ
धनिया पत्र व्हाइट सॉस आउ सेटा कोन हमर जो एटा छि कोन सेटा चीज तो मिसिंग है छि बढ़िया टेस्ट वर्तमान मूड के टेस्ट कर मोर हो छि 6 प्रकार आइटम नूडल्स स्टीम राइस पनीर चिली मशरूम चिली आउ एटा दी प्रकार रो गोटे देइ छथि तांकर कोन ना वेज मंचूरियन रो जो ग्रेवी आइटम ता आसे हला ओ राहा पुनेंदु ତାମାନେ ଜଣେ ଲୋକ ଆସିଲେ 100 ଟଙ୍କାରେ ପୁରା ପେଟ ପୁରି ଖାଇବେ ସେଇଥିପାଇଁ ମୁଁ ରେଟିଂ ସେ ଦେଉଛି ମାନେ ଭାବ 100 ଟଙ୍କାରେ ଗୋଟେ ଲୋକଟେ ଚାରି ପ୍ରକାର ଖାଇବା ଆଇଟମ୍ ଖାଇକି ନୁଡଲ୍ସ ଖାଇଲାଣି ପୁଣି ରାଇସ୍ ଖାଇଲାଣି ଆଉ କ'ଣ ଦରକାର ପୁଣି ବଢ଼ିଆ ତାହେଲେ ଆମେ ଏତିକି କହିବା ଜାଗମରା ଖାଉଗୋଳି ଆସନ୍ତୁ ଏଠି ବିଭିନ୍ନ ପ୍ରକାର ସନ୍ଧ୍ୟାରେ ସନ୍ଧ୍ୟାରେ ପୁରା ପେଟ ପୂଜା କରିବା କେବଳ ଖାଆନ୍ତୁ କେବଳ ଖାଆନ୍ତୁ ଚାରିଆଡ଼େ ଦେଖିବେ ଲୋକ ଖାଉଥିବେ ସେଇଟା ସାଙ୍ଗମାନଙ୍କୁ ଧରିକି ଆସନ୍ତୁ ଖୁଆନ୍ତୁ ତାକୁ ଆଉ ସେଇଟା ସବୁଠୁ ଖୁସିର କଥା ହେଲା ଲୋକ ଯେତେବେଳେ ଖାଉଥିବେ ନା ଆପଣ ତାଙ୍କୁ ଦେଖିବେ ସେଟା ଅଲଗା ଫିଲିଂ ଏନର୍ଜି ପଳେଇ ଆସିବ ମୁଁ ବି ଖାଇବି ହଁ ମୁଁ ବି ଖାଇବି ତେବେ ଆମେ ଚାଲ ଆଉ ଡେରି କରିବାନି ପୁନେନ୍ଦୁ ଆମେ ପୁରାଟା ଖାଇବା ଚାଲ ଖାଇ ସାରିଲା ପରେ ବର୍ତ୍ତମାନ ସମୟ ଯାଇଛି ଆଡ଼ା କରିବାର ଦୁଇ ଜଣ ଭାଇ ଅଛନ୍ତି ଯିଏକି ଚାଇନିଜ୍ ଭେଜ୍ କମ୍ବୋ ଟ୍ରାଏ କରୁଛନ୍ତି ଗୁଡ୍ ଇଭିନିଂ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ନାଁଟା ସୋମ ଆଉ ଆପଣଙ୍କ ନାଁଟା ଭାଇ ବିପୁଲ ସୋମ ଆଉ ବିପୁଲ ଆପଣ ଦୁଇ ଜଣ ଫ୍ରେଣ୍ଡ ବୋଧେ ଜଣାପଡ଼ୁଛି ଫ୍ରେଣ୍ଡ କେମିତି ଲାଗୁଛି ଟେଷ୍ଟ କ'ଣ ରହିଛି ଭଲ ଅଛି ଭଲ ଅଛି ମାନେ 100 ଟଙ୍କାର ଏଫୋର୍ଡେବଲ୍ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ଅଛି କି ନାହିଁ ହଁ ପକେଟ୍ ଫ୍ରେଣ୍ଡଲି ତ ଅଛି ସବୁ ଆଇଟମ୍ ଦେଖିଲେ ଆସି ଭଲ ଅଛି ଭଲ ଅଛି ନା ଟେଷ୍ଟ ରୁ ରେଟିଂ କେତେ ଦେବେ 10 ରୁ ଚାଇନିଜ୍ ଭେଜ୍ କମ୍ବୋ ଫାଷ୍ଟ ତ ଓଡ଼ିଶାରେ ଫାଷ୍ଟ ଟାଇମ୍ ଏମିତି ଦେଖିବାକୁ ମିଳୁଛି ଆଉ ଟେଷ୍ଟ ବହୁତ ଭଲ ଅଛି 10 ଆଉଟ୍ ଅଫ୍ 9.5 ଦେଇହେବ 100 ଟଙ୍କାରେ 6 ଆଇଟମ୍ ମିଳୁଛି ଚାଇନିଜ୍ର ସବୁ ଟେଷ୍ଟ ଆପଣ ପାଇପାରିବେ ତ ଥରେ ଆସିକି ଟ୍ରାଏ କରିବା କଥା ଆଚ୍ଛା ବହୁତ ବହୁତ ଧନ୍ୟବାଦ ତେବେ ଆଜ୍ଞା ଆପଣମାନେ ଦେଖିପାରୁଥିଲେ ତାଙ୍କର କହିବା କଥା ରହିଛି ଯେ ଚାଇନିଜ୍ ଭେଜ୍ କମ୍ବୋ ଯେଉଁ ଜାଗମରା ଖାଉ ଗଳିରେ ମୁଁ ଟ୍ରାଏ କରିଥିଲି ମୁଁ ଖାଇଲି 100 ଟଙ୍କାରେ ଆଜ୍ଞା ଆପଣଙ୍କୁ 6 ଡିଶ୍ ମିଳିପାରୁଛି ତେବେ ଆପଣମାନେ ବି ସମୟ ପାଇଲେ ନିଶ୍ଚୟ ଆସନ୍ତୁ ଜାଗମରା ଖାଉ ଗଳି ଏବଂ ଚାଇନିଜ୍ ଭେଜ୍ କମ୍ବୋ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଚିକେନ୍ ସୁରମା ଚାଇନିଜ୍ ଭେଜ୍ କମ୍ବୋ ଭାଇ ଆରବକୁ ଯାଇଥିଲି ମୁଁ ଚାଇନାକୁ ବୁଲିକି ପଳେଇ ଆଇଲି ବା ଏମିତି ଗପିବା କଥା ଏ ଦେଖ ଏଇଠି କ'ଣ ଅଛି ଦେଖ କ'ଣ ଅଛି ଏଇଟା ଅଛି ଲଙ୍କା ଚପ୍ ଓ ମୋର ଫେଭରାଇଟ୍ ଜିନିଷ ମଥୁରା କେକ୍ ତମେ କ'ଣ ଖାଇବ ମୁଁ ଲଙ୍କା ଚପ୍ ଲଙ୍କା ଚପ୍ ଦିଅ ତାଙ୍କୁ ମୋତେ ମଥୁରା କେକ୍ ଦୁଇଟା ଲଙ୍କା ଚପ୍ଟା ଶୁଣ ଲଙ୍କା ଲାଗୁ ନାହିଁ ବଢିଆ ଲାଗୁଛି ମଥୁରା କେକ୍ ଓ ମିଠା ମୁହଁ ଖୁସି ହେଇଯାଉଛି ତମର ମିଠା ମୋର ରାଗ ତମର ସବୁବେଳେ ବିପରୀତ ଧର୍ମୀ ତମେ ଦର୍ଶକ ବନ୍ଧୁ ଆପଣ ଜାଗମରା ଖାଉ ବୋଲିକି ଆସନ୍ତୁ ବିଭିନ୍ନ ଖାଦ୍ୟର ମଜା ନିଅନ୍ତୁ ଆଉ ଖାଆନ୍ତୁ ନହେଲେ ବି 120 ଷ୍ଟଲ୍ ଅଛି 120 ପ୍ରକାର ଖାଇବା ଖାଇବା କେତେ ଖାଇବ ମଣିଷ କିନ୍ତୁ ଖାଇବା ପୂର୍ବରୁ ପ୍ରଥମେ ପରିବେଶ ଦେଖନ୍ତୁ ସ୍ୱଚ୍ଛତା ଆପଣନ୍ତୁ ହାତ ଫାତ ଧୁଅନ୍ତୁ ଭଲ ଭାବରେ ଖାଆନ୍ତୁ କିନ୍ତୁ ଖାଆନ୍ତୁ କିନ୍ତୁ ଖାଆନ୍ତୁ ଆମେ ଖାଉଛୁ ଆମ ଦୁଇ ଜଣଙ୍କ ଜନ୍ମ ତ ଖାଇବା ପାଇଁ ତେବେ ଆଜ୍ଞା ଆଜିର ଏପିସୋଡ଼ରେ ଏତିକି ଥିଲା ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଜାଗାରେ କରିବା ନୂଆ ଖାଇବାର ଚର୍ଚ୍ଚା ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ଼ ଡାଟାକୁ ଦେଖୁଥାନ୍ତୁ ଆଜ୍ଞା ଆଉ ନ୍ୟୁଜ୍ ଡାଟା ଓଡ଼ିଶାକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଫେସବୁକ୍ରେ ଦେଖିଲେ ପେଜ୍କୁ ଫଲୋ କରନ୍ତୁ ଆଜି ପାଇଁ ବିଦାୟ ନମସ୍କାର।